ପିଇବା ଦ୍ୱାରା ଦୂର ହୋଇଥାଏ ଏହିସବୁ ରୋଗ। ଗରମ ଦିନ ଆରମ୍ଭ ହେବା ମାତ୍ରେ ସମସ୍ତେ ଲେମ୍ବୁ ପାଣି ପିଇବା ଆରମ୍ଭ କରିଦିଅନ୍ତି, କାରଣ ଲେମ୍ବୁ ଗରମରୁ ଆମକୁ ଆରାମ ପ୍ରଦାନ କରିଥାଏ। ଲେମ୍ବୁ ମଧ୍ୟରେ ଏମିତି ବହୁ ପ୍ରକାର ତତ୍ତ୍ୱ ମହଜୁଦ ଥାଏ, ଯାହା ଅନେକ ପ୍ରକାର ରୋଗଠୁ ଶରୀରକୁ ଦୂରେଇ ରଖେ। ସାଧାରଣତଃ ଗରମରେ ଲୁରୁ ବଞ୍ଚିବା ପାଇଁ ଲେମ୍ବୁ ସରବତକୁ ସେବନ କରାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଲେମ୍ବୁ ପାଣି ଛଡ଼ା ଏହାର ସେବନ ଅନ୍ୟ ପ୍ରକାର ମଧ୍ୟ ହୋଇପାରେ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ, ଯାହାଦ୍ୱାରା ଆପଣ ବହୁ ରୋଗରୁ ମୁକ୍ତି ପାଇପାରିବେ। ଯଦି ଆପଣ ଲେମ୍ବୁ ପାଣି ପିଇଥାନ୍ତି, ତେବେ ଏହାଦ୍ୱାରା କିଡ଼ନୀ ଭଲ ଭାବେ ସଫା ହୋଇଥାଏ ଏବଂ ବାରମ୍ବାର ବାଥରୁମ୍ ଯିବାର ସମସ୍ୟା ଦୂର ହୋଇଥାଏ। ଲେମ୍ବୁ ପାଣି ହାଇ ସୁଗର ବାଲା ଜୁସ୍ ତୁଳନାରେ ବହୁତ ଭଲ ବିକଳ୍ପ ଅଟେ। ଖାସ୍ ରୂପରେ ଏହା ସେହି ଲୋକଙ୍କ ପାଇଁ ଅଟେ ଯେଉଁମାନେ ଡାଇବେଟିସ୍ ରୋଗୀ ଅଟନ୍ତି, ଏବଂ ଆପଣ ନିଜ ଓଜନ ମଧ୍ୟ ଏହାଦ୍ୱାରା କମ୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଲେମ୍ବୁର ଅନ୍ୟ ଗୋଟେ ଉପାୟ ବିଷୟରେ କହିବି, ଯାହା ଲେମ୍ବୁ ଚା ଅଟେ। ଯଦି ଆପଣଙ୍କୁ ଝାଡ଼ା ବାନ୍ତି ବା ହଇଜା ଭଳି ସମସ୍ୟା ଉତ୍ପନ୍ନ ହୁଏ, ତେବେ ଆପଣ ସେଥିରୁ ବଞ୍ଚିବା ପାଇଁ ଲେମ୍ବୁର ଚାର ସେବନ ନିହାତି କରନ୍ତୁ। ଏଥିପାଇଁ ଆପଣ ଏକ ପାତ୍ରରେ 1 ଗ୍ଲାସ୍ ପାଣି ନିଅନ୍ତୁ। ଚା ପତି, ଚିନି, ଲୁଣ ଏବଂ ଲେମ୍ବୁ ରସ ପକାଇ ଭଲ ଭାବେ ଫୁଟାନ୍ତୁ। ତାପରେ ସେହି ପାଣିକୁ ଛାଣି ଥଣ୍ଡା କରି ତାହାର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଝାଡ଼ା ବାନ୍ତି ବା ହଇଜା ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଏହାଛଡ଼ା ଆପଣଙ୍କ ଯଦି ପେଟ ସମ୍ବନ୍ଧିତ କୌଣସି ସମସ୍ୟା ଥାଏ, ତେବେ ତାହା ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ। ଯଦି ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପରିଜନମାନଙ୍କ ମଧ୍ୟରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।